ଫାଇନାନ୍ସିଆଲ୍ ଫ୍ରିଡ଼ମ୍ର ଆମେ ବହୁତ ଗୁଡ଼ିଏ ଅଧ୍ୟାୟ ଶେଷ କରିସାରିଛନ୍ତି। ଏ ହେଉଛି ସପ୍ତମ ଅଧ୍ୟାୟ। ଏ ଅଧ୍ୟାୟ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଆପଣଙ୍କୁ ଭଲ ବି ଲାଗିବ। ତ ଚାଲନ୍ତୁ, ଏ ଅଧ୍ୟାୟରେ କ'ଣ ଅଛି ଦେଖିବା। ଦେଖନ୍ତୁ ବନ୍ଧୁଗଣ, ଆମେ ଆମ ଜୀବନରେ ଆର୍ଥିକ ପରିସ୍ଥିତିରୁ ମୁକୁଳିବା ପାଇଁ କିମ୍ବା ଫାଇନାନ୍ସିଆଲ୍ ଫ୍ରିଡ଼ମ୍ରୁ ମୁକୁଳିବା ପାଇଁ ବହୁତ ଚେଷ୍ଟା କରନ୍ତି। ସମସ୍ତଙ୍କର ଆଶା ଥାଏ ଯେ କି ଭବିଷ୍ୟତରେ ସେ ବହୁତ ପଇସା କମେଇବ, କିନ୍ତୁ ଏହା ହୋଇନଥାଏ। ଅଧିକାଂଶ ଲୋକ ଫେଲ୍ ହୋଇଯାଆନ୍ତି। କ'ଣ ପାଇଁ ଫେଲ୍ ହୋଇଯାଆନ୍ତି, ଚାଲନ୍ତୁ ଆମେ ଦେଖିବା ଏବଂ କେଉଁ କେଉଁ ନିୟମକୁ ଆମେ ମନେ ରଖିବା ଉଚିତ, ଏସବୁ ଆମେ ଜାଣିବା। ଆମେ ଆମ ଜୀବନରେ କାମ କରିଥାଉ, ଯେମିତିକି 9ଟାରୁ 5ଟା ଜବ୍ କାମ କରିଥାଉ। ସେ ପ୍ରାଇଭେଟ୍ ହେଉ କି ଯେକୌଣସି ବି, ଆମେ ଆମ ନିଜର ସ୍କିଲ୍ ବଳରେ ଆମେ କାମ କରିଥାଉ। କେହି କେହି ତ ଓଭର ଟାଇମ୍ ମଧ୍ୟ କରିଥାନ୍ତି। 9ରୁ 12, 9ରୁ 9ଟା ପର୍ଯ୍ୟନ୍ତ କରିଥାନ୍ତି, ଯେମିତିକି 12 ଘଣ୍ଟା ମଧ୍ୟ କାମ କରିଥାନ୍ତି। କିନ୍ତୁ ସର୍ବଦା ଆମେ ମନେ ରଖିବା ଉଚିତ ଯେ କି ଆମେ ଯଦି ଫାଇନାନ୍ସିଆଲ୍ ଫ୍ରି ହେବାକୁ ଚାହାନ୍ତି, ତାହେଲେ ଆମର ଫ୍ରି ସମୟକୁ ଆମେ କୌଣସି ବିଜନେସ୍ ଆକାରରେ କିମ୍ବା କୌଣସି ସ୍କିଲ୍ ଶିଖିବା ଆକାରରେ ସମୟ ଦେବା ଉଚିତ। ଆମେ ଆମ ଫ୍ରି ସମୟକୁ ସାଇଡ଼୍ ବିଜନେସ୍ ଗଠନ କରିବା ପାଇଁ ଦେବା ଉଚିତ, ଯାହାଫଳରେ କି ଫ୍ୟୁଚର୍ରେ ଆମେ ଆମର ସାଇଡ଼୍ ବିଜନେସ୍କୁ ଦେଇକି ଭଲ ପଇସା କମାଇ ପାରିବା ଏବଂ ଫାଇନାନ୍ସିଆଲ୍ ମଧ୍ୟ ଫ୍ରି ହୋଇପାରିବା। ସାଇଡ଼୍ ବିଜନେସ୍ କରିବାର ଦୁଇ ପ୍ରକାର ତରିକା ଥାଏ। ଜଣେ ଜଣେ ନିଜର ଫ୍ରି ସମୟକୁ ଅନ୍ୟର କାମ କରିବା ଇଏରେ କିମ୍ବା ଓଭର ଟାଇମ୍ ଜରିଆରେ ସେମାନେ ଖର୍ଚ୍ଚ କରିଦିଅନ୍ତି, ନିଜ ସମୟକୁ ବର୍ବାଦ କରିଦିଅନ୍ତି। ସେମାନଙ୍କୁ କିଛି ତ ପାଉଣା ମିଳେ, କିନ୍ତୁ ସେଇ ପାଉଣା ଭବିଷ୍ୟତ ପାଇଁ ବହୁତ କମ୍ ପଡ଼ିଯାଏ। କିନ୍ତୁ ସେଇ ସମୟରେ ଯଦି ଜଣେ ବ୍ୟକ୍ତି ସାଇଡ଼୍ ବିଜନେସ୍, ତା'ର ନିଜର ସାଇଡ଼୍ ବିଜନେସ୍ ଆରମ୍ଭ କରେ, ତାହେଲେ ସେ ଫ୍ୟୁଚର୍ରେ ତା'ର ସାଇଡ଼୍ ବିଜନେସ୍କୁ ବହୁତ ବଡ଼ ମାତ୍ରାରେ ସେ ଆରମ୍ଭ କରିପାରିବ ଏବଂ ଫାଇନାନ୍ସିଆଲ୍ ଫ୍ରି ହୋଇପାରିବ। ଅନ୍ୟର କାମ କଲେ ଫ୍ରି ଟାଇମ୍ରେ ଆପଣଙ୍କୁ ତ ପଇସା ତ ମିଳିଯିବ, ଓଭର ଟାଇମ୍ କଲେ ପଇସା ତ ମିଳିଯିବ, କିନ୍ତୁ ଆପଣ ଭବିଷ୍ୟତରେ ଫାଇନାନ୍ସିଆଲ୍ ଫ୍ରି ହେବା ବହୁତ କଷ୍ଟ ହୋଇଯିବ। ତେଣୁକରି ସର୍ବଦା ଫ୍ରି ସମୟକୁ ନିଜର ବିଜନେସ୍ ଗଠନ କରିବାକୁ ଏବଂ ସାଇଡ଼୍ ବିଜନେସ୍ ତିଆରି କରିବାକୁ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା, ସାଇଡ଼୍ ବିଜନେସ୍ ତିଆରି କରିବା ପାଇଁ କିଛି ନିୟମ ଆମେ ଜାଣିବା, ଯେଉଁ ନିୟମ ଆମେ ଜାଣିକି ସାଇଡ଼୍ ବିଜନେସ୍ ତିଆରି କରିପାରିବା। ତ ପ୍ରଥମ ନିୟମ ହେଉଛି, ଆପଣ ସାଇଡ଼୍ ବିଜନେସ୍ ତିଆରି କରିବାକୁ ହେଲେ ଆପଣଙ୍କର ଇଚ୍ଛା କ'ଣ ଅଛି, ଆପଣଙ୍କ ରୁଚି କ'ଣ ଅଛି, ସେଇ ବିଷୟରେ ଆପଣ ଆପଣଙ୍କ ସ୍କିଲ୍କୁ ଡେଭଲପ୍ କରିବାକୁ ହେବ ଏବଂ ସେଇ ସମୟକୁ ନିଜର ରୁଚି ଥିବା କାମରେ ଇନଭେଷ୍ଟମେଣ୍ଟ କରିବାକୁ ହେବ। ସେଇ କାମକୁ ଆରମ୍ଭ କରିବା ପରେ ଆମେ ଆଉ କ'ଣ ମନେ ରଖିବା ଉଚିତ? ଯେମିତିକି ସେଇ କାମକୁ ଆମର ପଇସା ଯେମିତି ସେ ଦେଇପାରିବ, ସେହିପରି ଆକାରରେ ସେଇଭଳିଆ ଗୋଟେ ପ୍ଲାଟଫର୍ମ ଗଠନ କରିବା ଉଚିତ। ଏଥିପାଇଁ ଆପଣ କିଛି ଟିପ୍ସ ବି ନେଇପାରିବେ। ଏହି ଏହି ଜରିଆରେ ଆପଣ ମାର୍କେଟରୁ ଭଲ ପଇସା ମଧ୍ୟ ଡିମାଣ୍ଡ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ସ୍କିଲ୍କୁ ଏମିତି ଡେଭଲପ୍ କରନ୍ତୁ, ଯେମିତିକି କଷ୍ଟମରକୁ ଯେଉଁ ବି ଆପଣ ସର୍ଭିସ୍ କିମ୍ବା ପ୍ରଡ଼କ୍ଟ ଦେବେ, ସେ ଖୁସି ହୋଇଯିବ। ପ୍ରଥମେ ପ୍ରଥମେ ଆପଣଙ୍କ ସର୍ଭିସ୍ ଏବଂ ଆପଣଙ୍କ ପ୍ରଡ଼କ୍ଟକୁ ଏତେ ମାତ୍ରାରେ ଡିମାଣ୍ଡ କରନ୍ତୁ ନାହିଁ, ଯେମିତିକି କଷ୍ଟମର ନାରାଜ ହୋଇଯିବ। ନିଜର କମ୍ପିଟେଟରକୁ ଦେଖନ୍ତୁ, ସେ କେମିତି ସର୍ଭିସ୍ ଏବଂ ସେମ୍ ପ୍ରଡ଼କ୍ଟ କେମିତି ସେ ସେଲ୍ କରୁଛି, ସେହି ଅନୁସାରେ ଆପଣ ମଧ୍ୟ ଦିଅନ୍ତୁ, ଯାହାଫଳରେ ମାର୍କେଟରେ ଆପଣଙ୍କର ଭ୍ୟାଲୁ ଏବଂ ରେପୁଟେସନ୍ ବଢ଼ିବ। ଏହିପରି ଭାବରେ ବିଜନେସ୍କୁ କିପରି ବିଲ୍ଡ କରିବେ, କିପରି ଗଠନ କରିବେ, ସେହି ବିଷୟରେ ଶିଖିକି ନିଜର ବିଜନେସ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବଢ଼ାଇବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣ ଫ୍ୟୁଚର୍ରେ ଫାଇନାନ୍ସିଆଲ୍ ଫ୍ରି ହୋଇପାରିବେ ଏବଂ ଆର୍ଥିକ ସମସ୍ୟାରୁ ମୁକୁଳି ପାରିବେ। ଏହା ଏପରି ଯଦି କରନ୍ତି, ଆପଣ ଗ୍ୟାରେଣ୍ଟି ଆର୍ଥିକ ସମସ୍ୟାରୁ ମୁକୁଳି ପାରିବେ। ତ ମୋର ଏଇ ଭିଡ଼ିଓଟି କେମିତି ଲାଗିଲା, ଆପଣ କମେଣ୍ଟ ସେକ୍ସନରେ ଜରୁର ଜଣାନ୍ତୁ ଏବଂ ଲାଇକ୍ ଏବଂ ସେୟାର ବି କରନ୍ତୁ। ଧନ୍ୟବାଦ।